ହରେ କୃଷ୍ଣ। ଆମେ ସମସ୍ତେ କର୍ମ କରୁଛୁ ଏବଂ କର୍ମର ଫଳ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। କଥାରେ ଅଛି, ଯେପରି ବୁଣିବ ସେହିପରି ଅମଳ ପାଇବ। ଅର୍ଥାତ୍ ଯେପରି କର୍ମ କରିବ ସେପରି ଫଳ ପାଇବ। ଯଦି ଆମେ ସତ୍ ମାର୍ଗରେ ଚାଲିବା, ଆମ ପାଇଁ ଆସୁଥିବା ସବୁ ବାଧାବିଘ୍ନ ଭଗବାନଙ୍କ କୃପାରୁ ତାହା କେଉଁଆଡ଼େ ଦୂରେଇ ଯାଏ। କିନ୍ତୁ ଅସତ୍ ମାର୍ଗରେ ଗଲେ ଭଗବାନ ତାଙ୍କର କଳାଗଣ୍ଡା ହିସାବ କରି ତାହା ପ୍ରଦାନ କରିଥାନ୍ତି। ତେଣୁ ତୁମର କାହା ସହିତ କିଛି ସମ୍ପର୍କ ଅଛି ବୋଲି ତ କିଏ ପୁଅ ହୋଇ ଅଛି ତ କିଏ ଝିଅ ହୋଇଅଛି, କିଏ ଜୋଇଁ ହୋଇଅଛି ତ କିଏ ବୋହୂ ହୋଇଅଛି। ଯଦି କୌଣସି ସମ୍ପର୍କ ନାହିଁ, ତେବେ ସେ ତୁମ ସମ୍ପର୍କରେ ଆସିବ ବା କାହିଁକି? ଆଜି ଆମେ ଜାଣିବା କର୍ମର ଫଳ କିପରି ମିଳିଥାଏ। ଏହାକୁ ଆମେ ଏକ ଗପ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଜଣେ ସୈନିକ ଥିଲେ, ଯାହାଙ୍କର ନା ବାପା ଥିଲେ, ନା ମା ଥିଲେ, ନା ସ୍ତ୍ରୀ ଥିଲେ, ନା ପିଲାଛୁଆ ଥିଲେ, ନା ଭାଇ ଭଉଣୀ କେହି ଥିଲେ। ସେ ଏକାକୀ ରହୁଥିଲେ। ତେଣୁ ସେ ଯାହା ରୋଜଗାର କରୁଥିଲେ, ନିରନ୍ତର ଭାବରେ ତାଙ୍କର ଦରମା ସେ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖୁଥିଲେ। କିଛିଦିନ ପରେ ତାଙ୍କର ଜଣେ ଧନୀ ବ୍ୟବସାୟୀଙ୍କ ସହିତ ପରିଚିତ ହେଲା ଏବଂ ପରବର୍ତ୍ତୀ ସମୟରେ ବନ୍ଧୁତା ସ୍ଥାପନ ହେଲା। ଏହି ବ୍ୟବସାୟୀ ଜଣକ, ଯିଏ ସେନାକୁ ତାଙ୍କର ସାମଗ୍ରୀ ଯୋଗାଉଥିଲେ, ଦିନେ ବ୍ୟବସାୟୀ ଜଣକ କହିଲେ, "ତୁମର ଯେଉଁ ଟଙ୍କା ଗଚ୍ଛିତ ହୋଇ ରହିଛି, ତାହା କେବଳ ବ୍ୟାଙ୍କରେ ପଡ଼ି ରହିବ। ସେହି ଟଙ୍କାକୁ ମୋତେ ଦିଅ। ମୁଁ ଏହାକୁ ମୋ ବ୍ୟବସାୟରେ ବିନିଯୋଗ କରିବି। ବ୍ୟବସାୟରେ ବିନିଯୋଗ କଲେ ତାହା ଅଧିକରୁ ଅଧିକ ମୂଲ୍ୟ ହେବ। ଏହାର ଲାଭ ଉଠାଇବା କି ଫେରାଇବା ପଡ଼ିବ ନାହିଁ। ଫଳରେ ମୁଁ ଉପକୃତ ହେବି ଏବଂ ତୁମେ ମଧ୍ୟ ଉପକୃତ ହେବ। ତେଣୁ ମୋତେ ଏହି ଟଙ୍କା ଦିଅ।" ସୈନିକ ବ୍ୟବସାୟୀଙ୍କୁ ବିଶ୍ୱାସ କରି ତାଙ୍କର ଗଚ୍ଛିତ ଥିବା ସମସ୍ତ ଟଙ୍କା ଦେଲେ। ବ୍ୟବସାୟୀ ଜଣକ ଏହି ଟଙ୍କାକୁ ତାଙ୍କ ବ୍ୟବସାୟରେ ବିନିଯୋଗ କରିଥିଲେ। ତାଙ୍କର ବ୍ୟବସାୟ ବଢ଼ିଲା। ସେ ଯଥେଷ୍ଟ ଲାଭ ପାଇବା ଆରମ୍ଭ କଲେ ଏବଂ ତାଙ୍କ ବ୍ୟବସାୟଟି ଚାରିଆଡ଼େ ବିସ୍ତାରିତ ହେବାରେ ଲାଗିଲା। ଏହାରି ମଧ୍ୟରେ ଦେଶରେ ଯୁଦ୍ଧ ଆରମ୍ଭ ହୋଇଗଲା। ସୈନିକ ଜଣକ ଘୋଡ଼ାରେ ବସି ଯୁଦ୍ଧକ୍ଷେତ୍ରକୁ ବାହାରି ପଡ଼ିଲେ। ତେଣୁ ଘୋଡ଼ାଟି ଏତେ ଅବାଧ୍ୟ ଥିଲା ଯେ ସେ ସୈନିକଙ୍କ ଲଗାମ ମାନିଲା ନାହିଁ। ସେ ଦ୍ରୁତ ଗତିରେ ଦୌଡ଼ିଲା। ସୈନିକ ଜଣକ ଏତେ ଜୋରରେ ଲଗାମ ଟାଣିଲେ ଯେ ତା'ର ପାଟି ବନ୍ଦ ହୋଇଗଲା। ତଥାପି ସେ ମୁଣ୍ଡ ଟେକି ଦୌଡ଼ି ଦୌଡ଼ି ଶେଷରେ ଶତ୍ରୁଙ୍କ ପକ୍ଷରେ ଯାଇ ଅଟକିଗଲା। ଶତ୍ରୁମାନେ ଆକ୍ରମଣ କରି ସୈନ୍ୟଙ୍କୁ ହତ୍ୟା କରିଲେ ଏବଂ ସେହିଠାରେ ହିଁ ଘୋଡ଼ାଟିର ମୃତ୍ୟୁ ହୋଇଗଲା। ଯେତେବେଳେ ବ୍ୟବସାୟୀ ଜଣକ ଜାଣିବାକୁ ପାଇଲେ ଯେ ସୈନ୍ୟଙ୍କର ମୃତ୍ୟୁବରଣ ହୋଇଛି, ସେ ବହୁତ ଖୁସି ହେଲେ। ଯେହେତୁ ସେହି ବ୍ୟକ୍ତିଙ୍କର କୌଣସି ଉତ୍ତରାଧିକାରୀ ନଥିଲେ, ତେଣୁ ଟଙ୍କା ଦାବି କରିବା ପାଇଁ ଆଉ କେହି ନଥିବେ।